ଜୟ ଜଗନ୍ନାଥ। ଏମିତି କେହି ଜଣେ ଅଛି, ଆସେ ଏକୁଟିଆ ଆସେ, ଯେତେବେଳେ ଯାଏ ମଣିଷର ରାଗ, ହିଂସା, ଅହଙ୍କାର, ମାନ ସମ୍ମାନ, ଇଜ୍ଜତ ସବୁକୁ ସାଙ୍ଗରେ ନେଇକି ଯାଇଥାଏ। ସେ ଆଉ କେହି ନୁହେଁ, ମଣିଷର କ୍ରୋଧ, ମଣିଷର ରାଗ। ମଣିଷ ରାଗିଗଲା ପରେ ଏମିତି କିଛି କରି ବସେ, ବହୁତ କିଛି ତାର କ୍ଷତି ହୁଏ। ପରେ ଚିନ୍ତା କଲେ ତା ଆଉ ଫେରି ଆସେ ନା।